ସ୍ମୃତି ସାହିତ୍ୟରେ ଆଜି ଶୁଣିବା ପ୍ରଖ୍ୟାତ କଥାକାର ମନୋଜ ଦାସଙ୍କର କ୍ଷୁଦ୍ର ଗଳ୍ପ ଯମୁନାର ମାଟି। ବିଶିଷ୍ଟ ଓକିଲ ଜଗଦୀଶ ବର୍ମା ଯାଇଥିଲେ ମଥୁରା ତୀର୍ଥ ପାଇଁ ନୁହେଁ, ଜଣେ ଧନପତିଙ୍କୁ କିଛି ଆଇନଗତ ପରାମର୍ଶ ଦେବା ନିମନ୍ତେ। ଫେରୁଥିଲେ ନିଜ ସହରକୁ, ସାଥିରେ ଥାନ୍ତି ତାଙ୍କ ସହକାରୀ ଶେଖର। ଷ୍ଟେସନରେ ଓହ୍ଲାଇ କୁଲି ହାତରେ ଜିନିଷପତ୍ର ଧରାଇ ଦୁହେଁ ରେଳ ରାସ୍ତା ଉପର ପୋଲ ଅତିକ୍ରମ କରୁଛନ୍ତି। ହଠାତ୍ ବର୍ମା ସାହେବ ରହିଗଲେ। ବଡ଼ ଭୁଲ ହୋଇଗଲା ତ, ସେ ସ୍ୱଗତୋକ୍ତି କଲା ଭଳି କହିଲେ। କ'ଣ ହେଲା ଆଜ୍ଞା, ପ୍ରଶ୍ନ କଲେ ଶେଖର। ବର୍ମା ସାହେବ ଉତ୍ତର ନ ଦେଇ ଶେଖରଙ୍କୁ ଆଗେଇ ଯାଇ ସେମାନଙ୍କୁ ଅପେକ୍ଷା କରିଥିବା ଗାଡ଼ିରେ ଜିନିଷପତ୍ର ଥୋଇବାକୁ ଓ କୁଲିକୁ ବିଦା କରିଦେଇ ଟିକେ ଅପେକ୍ଷା କରିବାକୁ କହିଲେ। ଶେଖର ତାହା ହିଁ କଲେ। ଦୁଇ ତିନି ମିନିଟ୍ ପରେ ବର୍ମା ସାହେବ ଯାଇ ଗାଡ଼ିରେ ବସିଲେ। ତାଙ୍କ ହାତରେ ଥିବା ଖବରକାଗଜରେ ସେ କିଛି ଗୁଡ଼ାଇ ଆଣିଥିବାର ଦେଖିଲେ ଶେଖର। ଘରେ ପହଞ୍ଚି ବର୍ମା ସାହେବ ଶେଖରଙ୍କୁ କହିଲେ, ଶୁଣ, ତମେ ଏ ପୁଡ଼ିଆଟି ନେଇ ଚମ୍ପାବତୀ ଦେବୀଙ୍କୁ ଦେଇଆସ, କହିବ ମୁଁ ଦେଇଛି, ସେ ବୁଝିବେ, ତମେ ଅନ୍ୟ କିଛି କହିବା ଦରକାର ନାହିଁ। ଶେଖର ଆଜ୍ଞା ବହ କର୍ମଚାରୀ, ସେ ପୁଡ଼ିଆ ଧରି ଚାଲିଗଲେ। ଚମ୍ପାବତୀ ଦେବୀ ଜଣେ ସମ୍ଭ୍ରାନ୍ତ ବିଧବା ବୃଦ୍ଧା, ସମସ୍ତେ ତାଙ୍କୁ ସମ୍ମାନ କରନ୍ତି, ଜଗଦୀଶ ବାବୁଙ୍କୁ ସେ ପୁଅ ଭଳି ଶ୍ରଦ୍ଧା କରନ୍ତି। ମୋ ପୁଅ ଜଗଦୀଶ ଆଣିଛି, ବୃଦ୍ଧା ପୁଡ଼ିଆଟି ଗ୍ରହଣ କରୁ କରୁ ଉଚ୍ଛ୍ୱସିତ ହୋଇ କହିଉଠିଲେ। କର୍ମବ୍ୟସ୍ତତା ଭିତରେ ପୁଅ ମୋର ଏ ଛୋଟ ଅନୁରୋଧଟି ରଖିପାରିଲା, ପୁଡ଼ିଆ ମୁଣ୍ଡରେ ଲଗାଇ ବୃଦ୍ଧା କହି ଚାଲିଲେ। ଯେତେବେଳେ ଶୁଣିଲି ସେ ମଥୁରା ଯାଉଛି, ତାକୁ କହିଥିଲି କି ସେ ଯେମିତି ଯମୁନା ନଈରୁ ମେଞ୍ଚାଏ ମାଟି ମୋ ପାଇଁ ଆଣିବ। ବୁଝିଲ ବାପା, ମଥୁରା ବୃନ୍ଦାବନର ଯମୁନା ମାଟିଠୁ ବଡ଼ ସମ୍ପଦ ମୋ ପାଇଁ ଆଉ କ'ଣ ହୋଇପାରେ। ବୃଦ୍ଧା ମାଟି ତକ ଖବରକାଗଜକୁ ଓଜାଡ଼ି ଗୋଟିଏ ହାତୀଦାନ୍ତର ବାକ୍ସରେ ରଖିଲେ। ତାଙ୍କ ଆନନ୍ଦାଶ୍ରୁ ସେ ମାଟି ଉପରେ ପଡ଼ିଲା। ଲଜ୍ଜା ଓ ଗ୍ଲାନିରେ ଶେଖର ପ୍ରାୟ ଥରି ଉଠିଲେ। ସେ ବୁଝିଲେ ବର୍ମା ସାହେବ ମଥୁରାରୁ ମାଟି ଆଣିବାକୁ ଭୁଲିଯାଇ ଷ୍ଟେସନ ପାଖରେ ହଠାତ୍ ସେ କଥା ମନେ ପଡ଼ିବାରୁ ପୋଲ ତଳୁ ମେଞ୍ଚାଏ ମାଟି ଉଠାଇ ନେଇ ଆସିଥିଲେ। ଶେଖର ଜାଣିଥିଲେ ଯେ ଜଗଦୀଶ ବାବୁ ଜଣେ ବସ୍ତୁବାଦୀ ଲୋକ, ଦାର୍ଶନିକ ଚିନ୍ତାଧାରାରେ ସେ ନାସ୍ତିକ, କର୍ମ ଧର୍ମ ଏସବୁ କଥାରେ ସେ ହସି ଦିଅନ୍ତି। କିନ୍ତୁ ସେ ଯାହା ହେଉ, ବ୍ୟକ୍ତିଗତ ଭାବରେ ସେ ଜଣେ ନ୍ୟାୟପରାୟଣ ଲୋକ, ଜୀବନରେ ସେ କାହାକୁ ଦଗା ଦେବାର ଜଣାନାହିଁ। ବୃଦ୍ଧାଙ୍କ ଅନୁରୋଧକୁ ସେ ଗୋଟିଏ ଅଜ୍ଞାନ ଶିଶୁର ଅଳି ଭାବରେ ଗ୍ରହଣ କରି ଶିଶୁକୁ ଭୁଲାଇବା ରୀତିରେ ହିଁ ସେ ମାଟି ତକ ଧରାଇ ଦେଇଛନ୍ତି। ମଥୁରା ବୃନ୍ଦାବନର ଯମୁନା ମାଟିରେ କିଛି ବିଶେଷତ୍ୱ ଅଛି ବୋଲି ସେ ବିଶ୍ୱାସ କରନ୍ତି ନାହିଁ। ଶେଖର ନିଜକୁ ନିଜ ସାନ୍ତ୍ୱନା ଦେଲେ, ସିଏ ତ ମିଛ କହିନାହାନ୍ତି, ସେ ଖାଲି ତାଙ୍କ ଉପରେ ନ୍ୟସ୍ତ ଥିବା କାମକୁ ତୁଲାଇଛନ୍ତି। ସମୟ ଗଡ଼ି ଚାଲିଲା, ଚମ୍ପାବତୀ ଦେବୀ ଇହ ଧାମରୁ ବିଦାୟ ନେଲେ, ଜଗଦୀଶ ବର୍ମା ଓକିଲାତିରୁ ଅବସର ନେଲେ। ଶେଖର ବି କାମ ଛାଡ଼ି ଦେଇଥାନ୍ତି, କିନ୍ତୁ ଜଗଦୀଶ ବାବୁଙ୍କ ସହ ତାଙ୍କର ଘନିଷ୍ଠତାରେ କୌଣସି ବ୍ୟତିକ୍ରମ ଘଟିନଥାଏ। ଇତିମଧ୍ୟରେ ସ୍ୱର୍ଗତା ଚମ୍ପାଦେବୀ ଚମ୍ପାବତୀ ଦେବୀଙ୍କର ନାତି ଜଗଦୀଶ ବାବୁଙ୍କ କନ୍ୟାର ପାଣିଗ୍ରହଣ କରିଥାନ୍ତି। ବର୍ମା ସାହେବ ଅସୁସ୍ଥ ହେଲେ, ତାଙ୍କ ଅବସ୍ଥା କ୍ରମେ ସଙ୍କଟାପନ୍ନ ହେଲା। ତାଙ୍କ ଜୁଆଇଁ ଅର୍ଥାତ୍ ଚମ୍ପାବତୀ ଦେବୀଙ୍କ ନାତି ଜଣେ ବିଶିଷ୍ଟ ଡାକ୍ତର, ସେ ଓ ଶେଖର ତାଙ୍କର ଯତ୍ପର ନାସ୍ତି ସେବା କରୁଥାନ୍ତି। କିନ୍ତୁ ଦିନେ ରାତିରେ ଜୁଆଇଁ ଡାକ୍ତର ଶେଖରକୁ କହିଲେ, କକା ଆଉ ଆଶା ନାହିଁ, ଏ ରାତି ବୋଧହୁଏ ରୋଗୀ ପାଇଁ ପାଇବ ନାହିଁ। ହଠାତ୍ ସେ କିଛି ମନେ ପକାଇ ପୁଣି କହିଲେ, କକା ତମେ ଏଇଠି ବସିଥା ତ, ମୁଁ ଆସୁଛି। ସେ ଅଧଘଣ୍ଟା ଭିତରେ ଗୋଟିଏ ଛୋଟ ବୋତଲ ଧରି ଆସିଲେ ଓ ବର୍ମା ସାହେବଙ୍କୁ ସେଥିରେ ଥିବା ପାନୀୟ ପିଆଇଦେଲେ। ବର୍ମା ସାହେବ ପରେ ପରେ ସୁସ୍ଥ ହେବାକୁ ଆରମ୍ଭ କଲେ, ସଙ୍କଟ କଟିଗଲା। ଦିନେ ଶେଖର ଓ ଡାକ୍ତର ଗୋଟିଏ ଭୋଜିକୁ ଯିବା ବାଟରେ ଡାକ୍ତର କହିଲେ, କକା କିସ ପୁଣି ଦେଖା ନଯାଏ,
ଶ୍ୱଶୁରଙ୍କୁ ଶେଷକୁ କ'ଣ ରକ୍ଷା କଲା ଜାଣନ୍ତି? ମୋ ବୁଢ଼ୀ ମା ମୃତ୍ୟୁ ପୂର୍ବରୁ ମୋତେ ଗୋଟିଏ ହାତୀ ଦାନ୍ତର ବାକ୍ସ ଦେଇଯାଇଥିଲେ। କହିଥିଲେ ସେଥିରେ ଯେଉଁ ମାଟି ଅଛି ତାହା ଅତି ପବିତ୍ର। ସେ ନିଜେ କୁଆଡ଼େ ସେ ମାଟିରୁ ଚାମଚା ଲେଖାଏଁ ପାଣିରେ ମିଶାଇ କାହାକୁ କାହାକୁ ପିଆଇ ନାନା ରୋଗ ଭଲ କରିଦେଇଛନ୍ତି। ଯେତେବେଳେ ମୁଁ ଜାଣିଲି ଯେ ଶ୍ୱଶୁରଙ୍କୁ ମୋ ଔଷଧ ଆଉ ବଞ୍ଚାଇ ପାରିବ ନାହିଁ, ସେତେବେଳେ ଭାବିଲି ଜେଜେମାଙ୍କ ଉପଦେଷ୍ଟା ମାନିଲେ କ୍ଷତି ବା କ'ଣ। ଶେଖର ଚମକି ଉଠିଲେ। ସେଇ ପୋଲ ତଳର ମାଟି? କିନ୍ତୁ ତାଙ୍କର ମନେ ହେଲା ସେ ମାଟି ଆଉ ପୋଲ ତଳର ମାଟି ହୋଇନାହିଁ। ବୃଦ୍ଧାଙ୍କ ଅମାପ ବିଶ୍ୱାସ, ଭକ୍ତି ଓ ଶ୍ରଦ୍ଧା ସେଥିରେ ଗୁଣାତ୍ମକ ପରିବର୍ତ୍ତନ ସାଧନ କରିଛି। ବୃଦ୍ଧାଙ୍କ ଅଶ୍ରୁ ତଥା ହୃଦୟର ଯମୁନା ଦ୍ୱାରା ସିକ୍ତ ସେ ମାଟି। ତମେ ମୋର ଗୋଟେ କଥା ରଖିବ, ଶେଖର ଡାକ୍ତରଙ୍କୁ କହିଲେ, ତମେ କେବେ ବି ବର୍ମା ସାହେବଙ୍କୁ ସେ ମାଟି ବିଷୟରେ କହିବ ନାହିଁ। ଆଚ୍ଛା କକା, ଡାକ୍ତର ସମ୍ମତି ଦେଲେ।